ପ୍ରଥମତଃ ବିଶ୍ୱବିଦ୍ୟାଳୟର ବିଷୟକୁ ନେଇ ଯେଉଁ ନିଷ୍ପତ୍ତି ନେଲେ ତାହା ତରବରିଆ ହେଲା ଏହି ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଯେଉଁ ନିଷ୍ପତ୍ତି ନେଲେ ସେ ବିଷୟରେ କୌଣସି ବିଶ୍ୱବିଦ୍ୟାଳୟର ଥିବା ଅଭିଜ୍ଞତା ଥିବା ଲୋକମାନଙ୍କୁ କେହି ପଚାରି ନାହାନ୍ତି ଏବଂ ଯେଉଁମାନେ କ୍ୟାବିନେଟ୍ରେ ଡିସିସନ୍ ନେଲା ସେମାନଙ୍କର ବିଶ୍ୱବିଦ୍ୟାଳୟ ବିଷୟରେ କୌଣସି ଧାରଣା ନାହିଁ ଯେ ବିଶ୍ୱବିଦ୍ୟାଳୟ ହେଉଛି ଗୋଟେ ଅଟୋନୋମସ୍ ବଡ଼ି ଛି ଯେ କ୍ରିଏଟେଡ଼ ବାଇ ୟୁଜିସି ୟୁଜିସି ଆକ୍ଟ ଆଉ ଷ୍ଟାଚ୍ୟୁଟ୍ ଆଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆକ୍ଟ ଷ୍ଟାଚ୍ୟୁଟ୍ ଅନୁସାରେ ଆସେମ୍ବଲିରେ ପାସ୍ ହେଇକରି ଗୋଟେ କରାହୋଇଛି ଏବଂ ତା'ର ସ୍ୱତନ୍ତ୍ରତା ରହିଛି ଏବଂ ସ୍ୱତନ୍ତ୍ର ତା'ର ଗଭର୍ଣ୍ଣିଂ ରୁମ୍ ରହିବ ତାକୁ ସରକାର ଯଦି ତା ଭିତରେ ହସ୍ତକ୍ଷେପ କରିବେ ତାହେଲେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା କ୍ଷୁର୍ଣ୍ଣ ହେବ ଏବଂ ପ୍ରଥମତଃ ଗୋଟିଏ ସଖୀ କଣ୍ଢେଇ କୁଳପତି ବସାଇବା ପାଇଁ ସରକାରୀ ଲୋକ ଗୋଟେ ସିଣ୍ଡିକେଟ୍ରେ ଜଣେ କେତେଜଣ ବିଦ୍ୱାନ ଲୋକ ବିଚାର ବିମର୍ଶ କରି ଜଣେ ଲୋକକୁ ପଠାଇବେ ଚୟନ ସମିତିକୁ ନା ଜଣେ ସେକ୍ରେଟେରୀ ତା ମନମାନି କରିକିରି ଜଣେ ଗୁଡ଼ାଣିଆକୁ ରାଜନୀତି ତାଙ୍କରି ଦଳର ବିଶ୍ୱସ୍ତ ଲୋକକୁ ପଠାଇବେ ତା ଦ୍ୱାରା ଯେଉଁ ପ୍ରକାର ବ୍ୟବସ୍ଥା କରାଯିବ ତାହା ସନ୍ଦେହସ୍ପଦ ଦ୍ୱିତୀୟରେ ସେଥିରେ ସିଣ୍ଡିକେଟ୍କୁ ଗୋଟେ ରିକନଷ୍ଟ୍ରକ୍ଟ କରି ସେଥିରେ କ'ଣ ସବୁ କାରବାର କରିବେ ତୃତୀୟରେ ସିନେଟ୍ ଭଳିଆ ଗୋଟେ ଡେମୋକ୍ରାଟିକ୍ ବଡ଼ିଟିକୁ ଭାଙ୍ଗିଦେବେ ହୁଏତ ସିନେଟ୍କୁ ରିକନଷ୍ଟ୍ରକ୍ଟ କରିପାରିଥାନ୍ତେ କିନ୍ତୁ ତାଙ୍କୁ ଭାଙ୍ଗିଦେବାଟା ଠିକ୍ ହେଲାନି ଚତୁର୍ଥରେ ଯେଉଁ ଶିକ୍ଷା ଶିକ୍ଷକ ଚୟନ ସେଇଟା ସବୁଠାରୁ ଅସୁବିଧା ହେବ କାରଣ ପି ଏସ୍ ସି ବର୍ତ୍ତମାନ ଆମେ ଦେଖୁଛେ ଯେ ପି ଏସ୍ ସି ତାର ମନମାନି କରୁଛି ୟୁ ଜି ସି ରୁଲ ମାନୁନି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଦ୍ୱାରା ହିଁ ପରିଚାଳିତ ହୁଏ ୟୁନିଭର୍ସିଟି ମାନେ ଏବଂ ସାରା ପୃଥିବୀରେ ସାରା ଭାରତବର୍ଷରେ କୌଣସି ବିଶ୍ୱବିଦ୍ୟାଳୟରେ ପି ଏସ୍ସି ଠାରୁ କୌଣସି କ୍ୟାଣ୍ଡିଡେଟ୍ ମଗାଯାଏନି ୟୁନିଭର୍ସିଟିର ଯେତେବେଳେ ଦରକାର ହୁଏ ସେତେବେଳେ ସାଙ୍ଗେ ସାଙ୍ଗେ ସେମାନେ ଚୟନ କରନ୍ତି ତା'ର କାରଣ ହେଉଛି ଯେ ବିଶ୍ୱବିଦ୍ୟାଳୟ ସବୁବେଳେ ପ୍ରଫେସରମାନେ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟକୁ ଯାଆନ୍ତି କିଏ ଡେପୁଟେସନ୍ରେ ଯାଏ କିଏ ଚାକିରି ଛାଡ଼ିକିରି ଭଲ ଭଲ ବିଶ୍ୱବିଦ୍ୟାଳୟକୁ ବିଦେଶକୁ ପଳେଇ ଯାଆନ୍ତି ତେଣୁ ସବୁବେଳେ ଫେରେ ପୁଣି ପୁନର୍ବାର ପୁନର୍ବାର ତାର ଚୟନ ଚାଲିଥାଏ କିନ୍ତୁ ଏଠି ଯଦି ପି ଏସ୍ ସିକୁ ଦିଆଯିବ ପି ଏସ୍ ସି ଦେଲା ମାନେ କୌଣସି ବିଶ୍ୱବିଦ୍ୟାଳୟରେ ପୋଜିସନ୍ ଫିଲ୍ଅପ୍ ହେବନି ପଡ଼ି ରହିବ एवं यूजीसी रुल से मेन गला वर्ष गला रे जो अध्यापक चयन सितरे यूजीसी रा जो नियम अच्छु जो पोस्ट ग्राजुट जो ग्राजुएट क्लास पढेबेस पीएचडी दरकार एमफिल दरकार रिसर्च दरकार नेले कर महार गरिदिइ केवल मार्क बेसिस କିଛି ଏମଏ ପିଲାଙ୍କୁ ନେଇଗଲେ ଯାହାର କାହାର ସୁବିଧା ଥିଲା ବୋଲି ଏଇଭଳି ଯେଉଁ ବାରମ୍ବାର ଏମାନେ ମନଇଚ୍ଛା ନିୟମ ପରିବର୍ତ୍ତନ କରିବେ ମନଇଚ୍ଛା ଆପଏଣ୍ଟମେଣ୍ଟ କରିବେ ଏବଂ ସେଇଠି ବିଶ୍ୱବିଦ୍ୟାଳୟରେ ସଖୀ କଣ୍ଡି ବସେଇ ରାଜନୀତି କରିବେ ବିଶ୍ୱବିଦ୍ୟାଳୟ ସରକାରୀ ବିଶ୍ୱବିଦ୍ୟାଳୟ କହିବା ହେଉଛି ତ୍ରୁଟିପୂର୍ଣ୍ଣ କାରଣ ବିଶ୍ୱବିଦ୍ୟାଳୟ ସରକାରୀ ଅନୁଷ୍ଠାନ ନୁହେଁ ଏଣେ ଏଣେ ଯେତେବେଳେ କୌଣସି ସରକାରୀ ସୁବିଧା ପାଇଁ ବିଶ୍ୱବିଦ୍ୟାଳୟ ଯାଉଛି କହିଲେ ଏଇଟା ସରକାରୀ ଅନୁଷ୍ଠାନ ନୁହେଁ ଏଇଟା ହଁ ଏଇଟା ଯଦି ଗୋଟିଏ ଅଟୋନମସ୍ ଅର୍ଗାନାଇଜେସନ୍ ତାହେଲେ ସରକାରୀ ଅନୁଦାନ ପ୍ରାପ୍ତ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉ ସରକାର ଭାବୁଛନ୍ତି ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ତାଙ୍କ ଅଧୀନରେ ଅଛନ୍ତି ଯଦି ଭାବୁଛନ୍ତି ତାହା ଅତ୍ୟନ୍ତ ମାରାତ୍ମକ କଥା ଏବଂ ଭବିଷ୍ୟତ ଓଡ଼ିଶାର ଅନ୍ଧକାର ରହିବ ଯଦି ସରକାର ଏହିଭଳି ଗୁଡ଼ିଏ ନୀତି ତିଆରି କରିବେ ବିଚାର ବିମର୍ଶ ନ କରିକିରି ମନେ ଇଚ୍ଛା ତରତରିଆ ଭାବରେ ନିଜର ବ୍ୟକ୍ତିତ୍ୱ ଜାହିର କରିବା ପାଇଁ କରିବେ ତାହା ପ୍ରଳୟଙ୍କରି ହେବ ତାହା ଅତ୍ୟନ୍ତ ଓଡ଼ିଶାର ଛାତ୍ରମାନଙ୍କ ପ୍ରତି ବିଶ୍ୱବିଦ୍ୟାଳୟ ପ୍ରତି ଅନ୍ୟାୟ ହେବ